ଭକୁଆ ବନଉଛନ୍ତି ଏ ଓଡ଼ିଆ ଲୋକ ଭକୁଆ ବନଉଛନ୍ତି ଆମକୁ ଭକୁଆ ବନଉଛନ୍ତି ଯେ ଆମେ ସବୁ ଅଲଗା ଅଛୁ ଆମେ ଦୁଇଟା ଦଳ କିନ୍ତୁ ସେମାନେ କେବେ ହେଲେ ଦୁଇଟା ଦଳ ନାହିଁ ସେମାନେ ଗୋଟେ ଦଳ ଅଛନ୍ତି ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏମାନଙ୍କର ଯେ ଭାଇ ଭାଇ ପ୍ରେମ ଏଇଟା ଚଳିବ ନାହିଁ ଯଦି ଭାଇ ଭାଇ ହେବେ ସେମାନେ ଗୋଟିଏ ଦଳ ରହିକି ଲଢ଼ନ୍ତୁ ବର୍ତ୍ତମାନ ଲୋକ ଆଗରେ ଦେଖେଇବାକୁ ଚାହୁଁଛନ୍ତି ସେମାନେ ଦୁଇଟା ଦଳ କେବେ ବି ନାହିଁ ସେ ଦୁଇଟା ଦଳ ଗୋଟିଏ ଦଳ ବିଜେଡି ବିଜେପି ଗୋଟିଏ ଦଳରେ ଅଛନ୍ତି ସେମାନଙ୍କର ମୋଦି ଚନ୍ଦ୍ରିକା ଚାଲିଛି ଏଇ ଯୋଉ ଅଶ୍ୱିନୀ ରେଳମନ୍ତ୍ରୀଙ୍କୁ ବର୍ତ୍ତମାନ ବୈଷ୍ଣବଙ୍କୁ ଦେଇଛନ୍ତି ସେମାନେ ରାଜ୍ୟସଭା ମେମ୍ବର ଦେଇଛନ୍ତି ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଆଉ ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ ଆମେ ପ୍ରମାଣିତ କରିବାକୁ ଚାହୁଁଛୁ ଏଇ ଦୁଇଟା ପାର୍ଟି ଗୋଟିଏ ଦଳ ତାଙ୍କ ଭିତରେ ଭିତ୍ତିଆସ ସଲାସୁତୁରା ଅଛି ଆକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ ଧୋକା ଦେଲା କିଏ।